ଆମର କିଷାନ ନଗର ଏ ପାଖାପାଖି ଅଞ୍ଚଳ ଏନ୍ଏଚ୍ ପାଖରୁ ଆରମ୍ଭ କରି ମଞ୍ଚେଶ୍ୱର ପନ୍ତି ସତ୍ୟବିହାର ହଉ, ସପ୍ତସତୀ ନଗର ହଉ, କିଷାନ ନଗର ହଉ, ତା ସହିତ ମଞ୍ଚେଶ୍ୱର ସେପଟ ସାଇଜି ସମୟ ଗାଡ଼ିଆ ହଉ, ଏ ସମସ୍ତେ ଏ ରାସ୍ତା ଯେଉଁ ଲିଙ୍ଗିପୁର ଯେଉଁ ରୋଡ଼ ଅଛି କେନାଲ ରୋଡ଼, ସମସ୍ତେ ଯାତାୟାତ କରନ୍ତି। ପ୍ରତିଦିନ ପ୍ରାୟ 20,000ରୁ ଅଧିକା ଲୋକ ଏପଟେ ଯିବା ଆସିବା କରନ୍ତି। ସ୍କୁଲ କଲେଜ ମଧ୍ୟ ସଂସ୍ଥା ଏଠି ରହିଛି, ଶିକ୍ଷାନୁଷ୍ଠାନ ରହିଛି। ତା ସହିତ ଯେଉଁ ଚାରିଚକିଆ ଏବଂ ଦୁଇଚକିଆ ଯେଉଁ ଯାନ ଯିବା ଆସିବା କରୁଛି ସେ ମଧ୍ୟ 5,000ରୁ 7,000 ଯିବା ଆସିବା କରୁଛି ଡେଲି। କିନ୍ତୁ ଆମର ଦୁଃଖ ହେଉଛି ଯେ ଆମେ ସରକାର, ପ୍ରଶାସନ, ବିଶେଷ କରି BMC ଆଉ ଇରିଗେସନକୁ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା କଲେ ମଧ୍ୟ ଦୀର୍ଘ ବର୍ଷ ଧରି ସେ ତାର ସମାଧାନ ହୋଇପାରୁନି। ଏ ଯେଉଁ କେନାଲ ବନ୍ଧ ଯେଉଁ ଅଛି, ଯେଉଁ ଯିବା ଆସିବା କରୁଛନ୍ତି କେନାଲ ରୋଡ଼, କେଉଁଠି 2 ଫୁଟ କେଉଁଠି 2.5 ଫୁଟ ଏମିତି ସବୁ ଖଡ଼ା ହୋଇଛି, ଯେଉଁଥିରେ କି ବିଭିନ୍ନ ସମୟରେ ଲୋକମାନେ ପଡ଼ି ଗାଡ଼ି ମୋଟର ଆକ୍ସିଡେଣ୍ଟ ହେଉଛି ଏବଂ ମଧ୍ୟ ବହୁତ ଲୋକ ଆହତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ତା ପ୍ରତି ଯେଉଁ ଆମର ଯେଉଁ ଅଛନ୍ତି ଯେଉଁମାନେ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ସେ ଯଥାଶୀଘ୍ର ଏ ରୋଡ଼ ସହିତ ଇଣ୍ଟରନାଲ ରୋଡ଼ ଏବଂ ଯେଉଁ ସୋରେଜ ଆଉ ଡ୍ରେନେଜ ଯେଉଁଟାକି ଆଉ ଯେଉଁ BMC ତରଫରୁ ଏ ଯେଉଁ ଆବର୍ଜନା ସବୁ ପଡ଼ି ରହୁଛି ତାକୁ ସଫା କରିବା ପାଇଁ ଗାଡ଼ି ବି ଆସୁନି, କିଛି ବି ନାହିଁ। ତେଣୁ ଏସବୁ ଜିନିଷ ଉପରେ ପ୍ରଶାସନ ଏବଂ ଶାସନ ଉଭୟ ପଦକ୍ଷେପ ନେଲେ ତାହେଲେ ଆମେ ମାନେ ଟିକେ ଏଠି ବସି ରହିପାରିବୁ, ନହେଲେ ଯେଉଁ ବେମାରୀର ସଂଖ୍ୟା ବଢ଼ି ଚାଲିଛି, ଲୋକମାନଙ୍କର ଅବସ୍ଥା ବହୁତ ଖରାପ। ଆମେ ଯେତେବେଳେ ଆମର ମୌଳିକ ଅଧିକାର ଯେତେବେଳେ ଆମେ ପାଇପାରୁନୁନି, ଆମର ବେସିକ ନେସେସିଟି ପୁରା ନହେଲେ ଆମେ ରାଜରାସ୍ତାକୁ ଗଲେ ବାଧ୍ୟ ହେବୁ। ସରକାରଙ୍କୁ ଆମେ ସରକାର ଯେଉଁ ମ୍ୟୁନିସିପାଲିଟି ଟ୍ୟାକ୍ସ, BMC ଟ୍ୟାକ୍ସ, ଯାହା ପ୍ରକାର ଯେଉଁ ସବୁ ପ୍ରୋଭିଜନ ରଖିଛନ୍ତି ସରକାରଙ୍କୁ ଆମେ ସବୁ ପ୍ରକାର ପ୍ରୋଭିଜନରେ ସାହାଯ୍ୟ କରୁଛୁ। ଦୀର୍ଘ 3-4 ବର୍ଷ ତଳୁ ସ୍ମାର୍ଟ ସିଟି ବୋଲି ଡିକ୍ଲେୟାର ହୋଇଛି ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରର ଛାତି ଉପରେ ଗୋଟେ ରାସ୍ତା ଏମିତିଆ ଅବସ୍ଥାରେ ଅଛି ଯେଉଁଠିକି ବୁଢ଼ାବୁଢ଼ୀ ପ୍ରତ୍ୟେକ ଦିନ ଝୁଣ୍ଟି ହୋଇକି ପଡ଼ୁଛନ୍ତି। କେହି ଜଣେ ହସ୍ପିଟାଲକୁ ଡେଲିଭରି ପେସେଣ୍ଟ ଗଲାକୁ ବୋଧହୁଏ ଟେକି ଟେକିକି ନେଉଛୁ, ଜଣେ ଛୋଟ ପିଲାଙ୍କୁ ଆମେ କାଖେଇ କାଖେଇକି ନେଉଛୁ ବର୍ଷା ଦିନରେ ସ୍କୁଲ ଛାଡ଼ିବା ପାଇଁ। ସପ୍ତସତୀ ମନ୍ଦିର ଫ୍ରଣ୍ଟ, ପଳାଶୁଣୀ ନିୟରେଷ୍ଟ, ହାଇଟେକ୍ ଛକ ନିୟରେଷ୍ଟ, NH ପାଖ, କିନ୍ତୁ ଦେଖିଲା ବେଳକୁ ରାସ୍ତା ନାହିଁ। ସ୍ମାର୍ଟ ସିଟି ବୋଲି ସରକାର ଡିକ୍ଲେୟାର କରୁଛନ୍ତି, ସରକାରଙ୍କର ନାକ ତଳେ ଦେଖିଲା ବେଳକୁ ଅନ୍ଧାର ହୋଇଛି, କିନ୍ତୁ ସରକାର ଦେଖିପାରୁନାହାନ୍ତି। ଏଇ ଅଭିଯୋଗକୁ ନେଇକି ଆମେ BMCକୁ ଗଲୁ, AIC କହିଲୁ, କି NH କହିଲୁ, ସବୁ ପ୍ରକାର ଅଭିଯୋଗ ସତ୍ତ୍ୱେ କେହି ଶୁଣିବାକୁ ନାରାଜ। ତେଣୁ ଆର ବିହିତ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।